ପୁରାତନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ଭୀଷଣ ଗରମ ଭିତରେ ଆଶ୍ୱସ୍ତିକର ଖବର ଆଗାମୀ ପାଞ୍ଚ ଦିନ ଯାଏଁ ଲାଗି ରହିବ ବର୍ଷା ଏସବୁ ଜିଲ୍ଲାକୁ ସତର୍କ ସୂଚନା ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ ତେବେ ଉତ୍ତର ଭାରତରେ ପୁଣି ଥରେ ଭୀଷଣ ଗରମର ସମୟ ଫେରିଛି ଗତ ମାସରେ ଅନେକ ଦିନ ଯାଏଁ ହୋଇଥିବା ବର୍ଷାରେ ତାପମାତ୍ରା ହ୍ରାସ ପାଇଥିଲା କିନ୍ତୁ ଏବେ ପୁଣି ଥରେ ଅନେକ ରାଜ୍ୟରେ ହିଟ୍ ୱେଭ୍ର ସ୍ଥିତି ଉପୁଜୁଛି ହେଲେ ଦକ୍ଷିଣର ରାଜ୍ୟଗୁଡ଼ିକରେ ଏବେ ବି ବର୍ଷା ଜାରି ରହିଛି କେରଳ କର୍ଣ୍ଣାଟକ ଆଦି ସମେତ ଅନେକ ରାଜ୍ୟରେ ଆଗାମୀ ପାଞ୍ଚ ଦିନ ଯାଏଁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି ରହିଛି ତେବେ ପାଣିପାଗ ବିଭାଗର ଅନୁସାରେ ପଶ୍ଚିମବଙ୍ଗ ଓ ସିକିମ୍ରେ ଆଗାମୀ ପାଞ୍ଚ ଦିନ ଯାଏଁ ହିଟ୍ ୱେଭ୍ର ଚେତାବନୀ ରହିଛି ପାଞ୍ଚ ଜୁନ୍ରେ ଦକ୍ଷିଣ ପୂର୍ବ ଆରବ ସାଗର ପାଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବାର ଜଣାପଡ଼ିଛି ତେବେ ଯେଉଁଠି ଏହି ଅଞ୍ଚଳରେ ଆଗାମୀ 48 ଘଣ୍ଟା ଯାଏଁ ଲୋ ପ୍ରେସର ଏରିଆ ସୃଷ୍ଟି ହେବ ପାଣିପାଗ ବିଭାଗ କହିଛି ଯେ ରାଜସ୍ଥାନରେ ଆଗାମୀ 3 ଦିନ ଯାଏଁ ଝଡ଼ ତୋଫାନ ଲାଗି ରହିବ କେରଳ ଲକ୍ଷାଦ୍ୱୀପ ସାଉଥ୍ ଇଣ୍ଟେରିୟର କର୍ଣ୍ଣାଟକ ତାମିଲନାଡୁ ଆନ୍ଧ୍ରପ୍ରଦେଶରେ ଆଗାମୀ 5 ଦିନ ଯାଏଁ ମଧ୍ୟମ ଧରଣର ବର୍ଷା ହେବ ଏହା ବ୍ୟତୀତ ପ୍ରବଳ ଝଡ଼ ତୋଫାନ ବିଜୁଳି ଘଡ଼ଘଡ଼ି ସହ ଖୁବ୍ ଜୋରରେ ପବନ ବହିବ କେରଳରେ 5 ଜୁନ୍ରେ ଓ ଆଣ୍ଡାମାନ ନିକୋବରରେ 3 ରୁ 6 ଜୁନ୍ ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ ଗତ ଦିନରେ ପାଣିପାଗ ପୂର୍ବ ଭାରତ ଓ ଏହାର ଆଖପାଖ ପୂର୍ବ ମଧ୍ୟପ୍ରଦେଶ ବିଦର୍ଭ ମରାଠୱାଡ଼ା ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରେ ସର୍ବୋଚ୍ଚ ତାପମାତ୍ରା 40 ରୁ 43 ଡିଗ୍ରୀ ମଧ୍ୟରେ ରହିଥିଲା ଏହା ବ୍ୟତୀତ ଦେଶର ଅନ୍ୟ ଭାଗରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀରୁ କମ୍ ରେକର୍ଡ ହୋଇଛି ବିହାର ପଶ୍ଚିମବଙ୍ଗ ସିକିମ୍ରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିଛି ପାଣିପାଗ ବିଭାଗ କହିଛି କି ଆଗାମୀ 5 ଦିନରେ ଉତ୍ତର ପଶ୍ଚିମ ଭାରତରେ ରାଜ୍ୟଗୁଡ଼ିକରେ ସର୍ବୋଚ୍ଚ ତାପମାତ୍ରା 4 ରୁ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେବ ମଧ୍ୟ ଭାରତରେ ଆଗାମୀ 2 ରୁ 3 ଦିନରେ 2 ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ ତାପମାତ୍ରା